हेलो सांग मैंने नमस्कार जय जगन्नाथ केमती अच्छे आपण मैंने आशा कर समस्त भले थे आम भी भले अच्छु बहुत दिन है बस बस बहुत भल लगे जमी कौन बुलवाई जा बहुत दिन है आम समस्ते जा बुलिक बहुत मजा मस्ती करके आसपा हाँ आसला केते अयो हैंडल धरा हैंडल धरा हैंडल धरा सेपट रे कुआड़े जाऊछु साइड जाबो पूरा साइलेंट से इधर चढ़ी की चले हमें बस धन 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 धन
ତମେ ସେପଟେ ଚଢ଼ିକି ଯିବ ଯିବ ଆଁ ଯାଇପାରିବ ଚାଲ ତମେ ଓହ୍ଲାଅ ନା ଓହ୍ଲାଅ ହଉ ତୁ ଥା ଏଇଠି ଥିବୁ ଚାଲୁନ ମୁଁ ଧରିବି ଯିବା କି ମୋ ପାଇଁ ଏଇଟା ଭଲ ଲାଗିଲା ବାବୁ ଏଇଟା ଭଲ ସେ ଭଲ ଅଛି ଗୋଟେ ରେଟ୍ ଦେଖି ବିଗ୍ରାମ ହେଲେ କମ୍ ପଡ଼ିଆ ନା ବିଗ୍ରାମ ଯିବା ଯିବା ଏଇଟା ଛୁଟି ତ ଅଛି ଯିବନି ଆଜି ଯିବନି ତ ଯିବା କି ଗଲେ କ'ଣ ହେଲା ଆଜି ତ ଗୋଟେ ଦିନ ଛୁଟି ହେଇଯିବ ୱାଓ ପତା ନେଇ ଗୋଟେ ଫଟୋ ବନେଇ କେତେ ଟଙ୍କା ବଇଛନ୍ତି ବାବୁ ଯା ମୁଁ ଆ ଭିତରୁ ପଶିବି ନାହିଁ ଏଗୁଡ଼ା चला आम ऊपर बुलिक आसे थाऊ चेयर बसता चेयर बसबू
ଏଟା କିଛି ମିଳିବ ନା? ସେଟା କିସଟା? ହାତ ମାରିକି ଯାଉଛ ନା କଣ? ମୁଁ ଥର କରିବି କି? ଏଇଟା କିସ? ଯିବା ଭିତରକୁ ଟିକେ ବୁଲିକି ଆସିବା। ବୋଉ ବୋଉ ଏକା ବଇଛି ନା ଯିବା ଭିତରକୁ? ବାବୁ ବାବୁ ଯିବା ଭିତରକୁ ଟିକେ ବୁଲିକି ଭିଡ଼ିଓ ଗେମ୍ ଖେଳିବୁ ଖେଳିବୁ ବନ୍ଧା ହେଇକି ଖେଳା କ୍ୟାବ୍ ଖେଳିନି ସେ ଜାଣିଦେଇଛି ସେ ଜାଣିଦେଇଛି ଯେତେବେଳେ ଅର୍ଡ଼ର ପାଇଁ ଆସିକି ଆସ ଯିବା ଯିବା ଆସ
ତାକୁ ନିଅ ତମେ। କାନ୍ଦିଲା କ୍ଷୀର ନିହାତି ଦିଆଲି ଖାଇ